କମ୍ପାନୀ ଯଦି ମୁଁ ନ ଛାଡ଼ିକି ଆସିଥାଏ ରାତି ରାତି ମୁଁ ମରି ଯାଇଥାଏ ନା ସେଇଟା ନ କମ୍ପାନୀ ଏମିତି ଇନ୍ସିଡେଣ୍ଟ ହେଲା ସେ ପୁଣି ମେଡିକାଲ କମ୍ପାନୀ ନବ ନା କଣ୍ଟ୍ରାକ୍ଟ ଥିବ କି କମ୍ପାନୀ କମ୍ପାନୀ ର କିଛି ସେମିତି ନାହିଁ ଯାହା ଖଟିବ ଆଣିବା ଠାକୁରଙ୍କ ଦ୍ୱାରା ତମେ ଭେଟ ହେଇଗଲ ଆମ ଓଡ଼ିଆ ଲୋକ ଗାଁର ପରିଚୟ ଚିହ୍ନା ପରିଚୟ ପାଇଲ ତାପରେ ଖାଇବା ପିଇବା ବନ୍ଧୁ ବାନ୍ଧବ ଭାଇ ଭଳିଆ ଗୋଟେ ଦେଖିଲ ଖାଇନି ପିଇନି ଆତ୍ମା ଶାନ୍ତି କାଲି ଠାରୁ ତ ତମେ ଆସିଲେଣି ଦେଖୁଛୁ ଆମ ସାଙ୍ଗେ ରହିଲା ସାର୍ ମାଛ ଧରିବା ଭଲ ସକାଳେ କାଷ୍ଟିଂ ଆଇରେଣ୍ଟ ଅଛି ଟିକେ ସାର୍ଟ ପିନ୍ଧ ସାର୍ଟ ପିନ୍ଧ ଆଉ ଭାଇ ତମ ଘରଟା କୋଉଠି ଭଦ୍ରକ ଭଦ୍ରକ କୋଉ ଜାଗା ଦୋଳ ସାହି ଦୋଳ ସାହି ଆଉ ଏଠି ଏଇ ଆନ୍ଧ୍ର ଆସିଲ କେମିତି ଆନ୍ଧ୍ର ଆସିନି ଗୋଟେ ଜଣେ ଠିକାଦାର ମତେ କହିଲା ଏଠି ଲୁହା ମଲ୍ଟିଂ ହବ କାଷ୍ଟିଂ ଆଇରେନ୍ ଚାଲ ଯିବା ସେଠି କାମ କରିବ 400 ଟଙ୍କା ଖାଇବା 3 ଟାଇମ୍ ଠିକ ଆଉ ତମେ ଅପରେଟିଂ ଜାଣିଛ ମୁଁ କହିଲି ହଁ ମୁଁ ଅପରେଟିଂ ଜାଣିଛି ଆଉ ତାପରେ ସେ ଯୋଉ ଆସିଲା ପରେ ଗୋଟେ ଦିନ ପରେ ଗେଟ୍ ପାସ୍ କରିବା ପାଇଁ ସେ ଯୋଉ ଗେଟ୍ ପାସ୍ କରିବା ପାଇଁ 3 କହି ଫଟୋ ଦେଲି ଆଉ ଆଧାର ଅରିଜିନାଲ ଦେଇଦିନି ଦେଲା ପରେ ସେମାନେ କହିଲେ 3 ଦିନ କି ଗୋଟେ ସପ୍ତାହ ଭିତରେ ଗେଟ୍ ପାସ୍ ବାହାରିଯିବ ତମେ କାମ କରିଥାଅ କାମ କର କ୍ୟାଣ୍ଟିନ୍ର ଖାଇବା ଫ୍ରି କ୍ୟାଣ୍ଟିନ୍ର 3 ଟାଇମ୍ ଖାଇବ ଆଉ ତାପରେ ସେ ଯୋଉ ମାଲଟା ପକେଇଲେ ସେ ଯୋଉ ନୂଆ ଲୋକ ମୁଁ ଏଣେ ନୂଆ ସେଟା ଜାଣିବାକୁ ହେଲାନି ସେ ଜାଗାଟା ମାଲଟା ମାନେ 70 ପାୱାର ରହିବା କଥା ସେ 85 କରି ଗୋଟେ ଟେଲର ମେସିନ୍ ତା ଦେହରେ ପକେଇ ଦେଇ ଖାଇବ ସେଟା ଟାଇଟ୍ ହେଇକି ବ୍ଲାଷ୍ଟିଂ ହେଇ ତାପରେ ବ୍ଲାଷ୍ଟିଂ ହେଲା ପରେ ସେଟା ସବୁ ଆଡ଼ିକି ଛାଟି ଛୁଟି ଦେଲା ମାଲଟା ଛାଟି ଛୁଟି ଦେଲା ଆମର ସବୁ ପେଟ ଫେଟ ଛାତି ଗୁଡ଼ ଫୁଡ଼ ସବୁ ପଡ଼ିକି ପେଟ ଫେଟ ଛାତି ଗୁଡ଼ ଫୁଡ଼ ସବୁ ହେଇଗଲା ଏତେ ଜର୍ନିଆ ପଡ଼ିଲା କାଷ୍ଟିଂ ଆଇରେଣ୍ଟ ଅଛି ଟିକେ ସାର୍ଟ ପିନ୍ଧ ସାର୍ଟ ପିନ୍ଧ ଆଉ ଆଇରେଣ୍ଟଟା ଛିଟିକି ଛିଟିକିଲା ପରେ କିଏ କୁଆଡ଼େ ହଉ ହାଲ୍ଲା ହେଇ ପଳେଇଲେ ତା ଦେହରେ ଏଲ୍ପିଜି ଲାଗିଗଲା ଏଲ୍ପିଜିଟା ଗୋଟେ ବାଲି ଅଖା ଥିଲା କୂଅର ବାଲି ଅଖା ତାକୁ ଉଦା କରିବୁ ତାପରେ ଘୋଡ଼େଇକି ତାକୁ ଲିଭେଇ ସେଠୁ ତମେ ଇଆଡ଼େ ପଳେଇ ଆସିଲ କଣ ପାଇଁ ତମେ ସେପଟରେ ଦେଖିଲ ଆଉ କେହି ନାହାନ୍ତି କମ୍ପାନୀର କିଛି ମେଡିକାଲ ଫେଡିକାଲ ବ୍ୟବସ୍ଥା ନଥିଲା କିଛି ନାହିଁ ସେ ମେଡିକାଲ ସେମିତି କିଛି ନାହିଁ ଆଇଁଷ ବ୍ୟକ୍ତି ଆଉ ମୁଁ ଭାବିନି ଆଉ ତ କେହି ନାହାନ୍ତି ମୁଁ ଏକଟି ଆଡ଼ି ଫସିଯିବି ତା ପୂର୍ବରୁ ମୁଁ ୱେଟ୍ କଲି 3 ପର୍ଯ୍ୟନ୍ତ ଦିନ 11 ହେଲା 3 ପର୍ଯ୍ୟନ୍ତ ୱେଟ୍ କଲି 3 ପରେ ଗୋଟେ ଗୋଟେ ଚାଲି ପଳେଇ ଆଇନି 20 କିଲୋମିଟର ପ୍ୟାଣ୍ଟ ସାର୍ଟ ଜୋତା ଆଧାର କାର୍ଡ଼ ସବୁ ପଡ଼ିଛି ଭାବିଲ ମାନେ ସେଠି ବାହାରିଲା ବେଳେ କଣ ଭାବିଥିଲ କି କୋଉଠି ଯାଉଛି କୋଉଠି ଯିବି ଘରୁ କେମିତି ଯିବି କଣ କରିବି ଯେହେତୁ ଏଇଠୁ ପଳେଇ ଯିବି ଯଦି ଓଡ଼ିଆ ଲୋକ କେହି ଆମ ହାବୁଡ଼ରେ ପଡ଼ନ୍ତି ତାହେଲେ ତାଙ୍କୁ ଦୁଃଖ ସୁଖ କହି ମୋ ରାସ୍ତାରେ ମୁଁ ଘରୁ ପଳେଇବି ଖାଲି ଦେହରେ ମୁଁ ପଳେଇ ଆସିଥିଲି ମାନେ କପଡ଼ା ଫପଡ଼ା ସବୁ ଅଧା ଜଳି ଯାଇଛି ସବୁ ବ୍ୟାଗ ଫ୍ୟାଗ ସବୁ ସେପଟେ ରହିଲା ଆଧାର କାର୍ଡ ଭୋଟର ଆଇ କାର୍ଡ ସେ ସବୁ ଯୋଉପଟେ ଏଲ୍ପି ଜଳି ସେ ପଇସା ପଇସା ତମର ଥିବ ପର୍ସ ସବୁ ରହିଲା 700 ଟଙ୍କା ଥିଲା ଆଉ ଘରୁ କେତେ ଟଙ୍କା ଆଣିକି ଆସିଥିଲା 1500 ଟଙ୍କା ଖାଇବା ପିଇବା କମ୍ପାନୀ ଦଉଥିଲା ନା କଣ ଖାଇବା କମ୍ପାନୀ ଥିଲେ 3 ଖାଇବା ସକାଳୁ ଉପମା ଭୁବନି ନଚେତ ତୁମର ଫୋନ ଫୋନ ନଥିଲା ତମ ପାଖରେ ଘରୁ ଘରୁ ଫୋନ ଆଣିକି ଆସିନଥିଲେ ଫୋନ ନଥିଲା ଫୋନ ଘରେ ରଖିଲେ ତାପରେ ଏଠି ପହଞ୍ଚିଲ ଜାଣିଲ ଜାଗାଟା କୋଉଟା ଜଗମପେଟା ଜାଣିଲ ନା ଏମିତି ଚାଲି ଚାଲି ସେଇଠି ବସିଥିଲେ ମନ୍ଦିର ପାଖରେ ନା ଆସିକି ଏଠି ବସିଥିନି କେହି ଗୋଟେ ସେମିତି ଭେଟ ହେଇଯାଏ ଗୋଟେ 60 ଘଣ୍ଟା ପଳେଇବ ବାପା ଦେହ ଘରକୁ ପଳେଇଛି ଫୋନ କରିବ ଆଗେ ମତେ ଫୋନ କରିବ ହଁ କାଲି ଭୋର ହେଇଯିବ ନା ପହଞ୍ଚିଲା ବେଳକୁ ହଁ ଭୁବନେଶ୍ୱର ପହଞ୍ଚିବ ସକାଳ ହେଇଯାଇଥିବ ସକାଳ ହେଇ ଯାହା କିଛି ଅସୁବିଧା ତମର ହେଲାନି ତମେ ଗୋଟେ କମ୍ପାନୀ ଛାଡ଼ିକି ଆସିଲ ତମେ କଣ ସେଠି ପ୍ରୋବ୍ଲେମ ହେଲା ମାନେ ଏଠି ଆସିଲ ଯାହା ଭାଗ୍ୟ ଭଲ ମୁଁ ଦେଖା ହେଇଗଲି ଆଉ ଯଦି କୁଆଡ଼େ ଯାଇଥାନ୍ତ କଣ କରିଥାନ୍ତ ଏଇଖିଣି ରାତି ଇଏରେ ସେପଟେ ଟାଇମ ବି ହେଇଥିଲା 6-7 ଭଳିଆ ହେଇଯାଇଥିଲା ଜୀବନ ଚାଲି ଯାଇଥାନ୍ତା ଜୀବନ ଆଉ ନଥାନ୍ତା ଏ ଯୋଉ ପୋଜିସନ ମତେ ବେଶୀ ଏଇଟା ବାଧୁଛି ଏଇ ଜାଗାଟା ପୁରା ଏମିତି ହେଇଯାଇଛି ନା ଓହୋ ଏଇଟା ଫଟେଇ ଦେଲା ପୁରା ହଁ ଏତେ ଇଏରେ ବ୍ଲାଷ୍ଟ ହେଲା ଏଇଟା ବ୍ଲାଷ୍ଟିଂ ହବ ନା ସେଟା ମଲ୍ଟିଂ ଦବା ଲୁହାଟାକୁ ପୁରା ମେଲ୍ଟ କରଉଛି ନା 75,000 ଭୋଲ୍ଟେଜ ସିଏ 70 ଚାଲିଥିଲା ଛାଡ଼ ଯାହା ହଉ ଭଗବାନ ଦେହରେ ବଞ୍ଚିକି ସେଠୁ ତମେ ପଳେଇ ଆସୁଛ ବଞ୍ଚି ଯାଇଛି ନା ମୁଁ ରହିଥିନି ଏଠି ମରିଯାଇଛି ତୁମେ ଯୋଉ କହିଲେ କମ୍ପାନୀ ଛାଡ଼ିକି ଆସିବେ ଲାଇଫ୍ ଇନ୍ସୁରାନ୍ସ କିଛି ନାହିଁ ତମର ଇଏ ନାହିଁ କିଛି ମେଡିକାଲ ଫାସିଲିଟି ତ ଥିବ ନା ନାହିଁ କିଛି ନାହିଁ ସେମିତି କିଛି ନଥିଲା ସପ୍ତାହିଆ ପେମେଣ୍ଟ ପେମେଣ୍ଟ ଟଙ୍କାରେ ବାକି ନାହିଁ ସେଥିପାଇଁ ଅସୁବିଧା ଯାହା ଦୁଃଖିତରେ ଆସିକି ପହଞ୍ଚିଗଲି ଭାଇ ତମ ପାଖରେ ଭଉଣୀ ଭଳିଆ ଗୋଟେ ଖାଇବା ପିଇବା ଦେଲା ଭଲର ସମ୍ମାନ ଭଲ ବ୍ୟବହାର ପାଇଲି ସେଥିପାଇଁ ବହୁତ ଖୁସି ମୁଁ ଆନନ୍ଦ
ଗାଁକୁ ଏଇ ରାତିରେ ତମେ ପାର୍ସଲ କିଣିକି ଦେଇଦେବି ନା ଟ୍ରେନ ରେ ମିଳୁଥିବ ନା ଖାଇଦେବ କିଛି ଚାହା ତ ପିଇବ କିଛି ରାତିରେ ଖାଇଦେବ ସକାଳୁ ସକାଳୁ ଯାଇ ଭୁବନେଶ୍ୱର ପହଞ୍ଚିବ ଦେଖି ଟିକେ ଇଏ କରିବ ଆଉ ଶୋଇବ ଆଉ କଟକରେ ଓହ୍ଲେଇ ପଡ଼ିବି ହଁ ଭଦ୍ରକ ଯିବ ନା ଚଣ୍ଡିଖୋଲ ଯିବ ଚଣ୍ଡିଖୋଲ ଯିବ ଚଣ୍ଡିଖୋଲ ଜାରକା ଯିବ କଟକରେ ଓହ୍ଲେଇ ପଡ଼ିବି କଟକ ଓହ୍ଲେଇକି ବାଦାମବାଡ଼ି ପଳେଇ ଆସିବ ବାଦାମବାଡ଼ିରୁ ପଦରି ସିଧା ପଳେଇବି ତାଙ୍କ ଗାଁ ଗାଡି ପୁରା ଚାଲିଛି ସାମସୁନ୍ଦର ସେ ବସ୍ରେ ଉଠିକି ପଳେଇବି ଏମିତି ସବୁ ହେଇଗଲା ଲାଇଫରେ ଆଉ ଆଉ ବହୁତ ମାନେ ଦୁଃଖିତ ମୁଁ ବଞ୍ଚିଯାଇଛି ଏଇଟା କିନ୍ତୁ ପଶି ନାହିଁ ଲୁହାଟା ୟା ଭିତରେ ଫଟେଇ ବାହାରିଗଲା ଖସି ପଡ଼ିଲା ଆଉ ଟିକେ କିଭଳି ହେଇଥାନ୍ତା ବହୁତ ଝଟକା ଲାଗିଗଲା ଇଏ ଚେହେରା ଏଇକିଣା ହେଲା ବେଳକୁ ମୋତେ ଏଇ ଝଟକାର ଘରେ ଆଗେ ରେଷ୍ଟ କର ଆଠ ଦିନ ପରେ ମାନେ ପନ୍ଦର ଦିନ ମାସ ବେଳେ ରେଷ୍ଟ କର ତାପରେ ଦେଖିବ କୋଉଠି କାମ କରିବ ନା ଗାଁରେ କାମ କରିବ ଗାଁରେ ତ କହୁଛ ହଁ ଟ୍ରାକ୍ଟର ଚଲା ଜାଣିଛ ଟ୍ରାକ୍ଟର ଚଲାଇବ ଗାଁରେ କାହିଁକି ବାହାରକୁ ଆସିବ ଆଉ ଦେଖୁଛ ବାହାରେ ଏମିତିକା ସବୁ ପ୍ରୋବ୍ଲେମ ହଉଛି ଆଧାର କାର୍ଡ ଗାଁ ଗଲେ ଆଧାର କାର୍ଡ କାଢିଦେବ ଆଉ ଫୋନ ନମ୍ବର ଲିଙ୍କ ଅଛି ପ୍ରୋବ୍ଲେମ ହେଇଗଲା କଣ କରିବା ଭାଇ ଯାହା ବହୁତ ସାହାଯ୍ୟ କଲ ଏତିକି ଅଶେଷ ଧନ୍ୟବାଦ ନା ସେଇଟା ଭଗବାନ କଲେ କାଲି ଦେଖ ମାନେ କୃଷ୍ଣଙ୍କର ଜନ୍ମଦିନ ପରଦିନ ଜନ୍ମାଷ୍ଟମୀ ଥିଲା ତମେ ମୋ ସହିତ କାଲି ଦେଖା ହେଲ କାଲି ଦେଖା ହଉ ମାନେ ସାଙ୍ଗେ ସାଙ୍ଗେ ତମକୁ ରହିବା ପାଇଁ ବି ଜାଗା ମିଳିଗଲା ଖାଇବା ପାଇଁ ବି ପ୍ରସାଦ ବି ମନ୍ଦିରରେ ମିଳିଗଲା ତାପରେ ଭାଗ୍ୟବଳ ମୁଁ ତ ଅଛି ଆଉ କଣ୍ଟ୍ରାକ୍ଟରକୁ ଟିକେ କହିଦିଅ ପୁଅ ଟିକେ ବେଳାବେଳି ଟିକେ ଛାଡ଼ିଦିଅ ଭାଇ ଆଉ ଆମେ ଡ୍ୟୁଟି ପଳେଇଯିବୁ ତାକୁ ଦେଇଦେଇ ବିଦା କରିକି ପଳେଇବୁ ଟିକେ ବେଳାବେଳି ଛାଡ଼ିବୁ ଫୋନ୍ କରି ସେ ଏଗାରଟା ବେଳେ ଟାଇମ୍ ଦେଇଛନ୍ତି ନା ଆମେ ଏଗାରଟା ବାଜୁ ଏଗାରଟା ଫୋନ୍ କରିବା ଦଶଟା ତ ବାଜିନି ନା ହଉ ଚା ଟିକେ ପିଇଦିଅ ଆଉ ଚା ପିଇଦିଅ ତାପରେ ଦେଖିବା ଆଉ କଣ ହବ ଆଉ ପଇସା ପତ୍ର ଆସୁ ଘରକୁ ଯିବ ଆଉ ଦଶଟା ବାଜିଲାଣି ନା ଦଶଟା ବାଜିଲାଣି ହଁ ଟାଇମ୍ 9:48 ହେଇଗଲାଣି ଆଉ ଦୁଇ ଘଣ୍ଟା ହଁ ଚାପି ଦେବ ବସ ଦେଖିବା ଆଉ ଝିଅ କଣ କରନ୍ତି ଦୁଇ ଜଣ କୋଉ ଜାଗାରେ ଯାଜପୁର ଓଲ୍ଡିଂ ପୁଅ କଣ କୋଉ ଯାଏଁ ପଢିଛନ୍ତି ଆଗ ପଢି ନାହାନ୍ତି ଝିଅ ପଢିଛନ୍ତି ଘର ଭଦ୍ରକ ଟି ଯାଜପୁର ପୁଅ କଣ ସେଠି କଣ କାମ କରୁଛ ତମ ଶ୍ୱଶୁର ରହୁଛ ଏବେ ଯାଜପୁରରେ ଯାଜପୁର କୋଉଠି ରମାପୁର ଜାରକା ରମାପୁର ନିଜ ଘର ହେଲା ଭଦ୍ରକ ଭଦ୍ରକ ଦୋଳସାହି ଆପଣ ମାମୁଁ ଘର କୋଉଠି କହୁଥିଲେ ଗୋଟା ମେଦୁଆକୁଳ ଯୋଉ ହାରସାହି ମେଦୁଆକୁଳ ରତ୍ନଗିରି ରତ୍ନଗିରି ପଟରେ ଅଲେଗିରି ରତ୍ନଗିରି ଜାଣିଛି ରତ୍ନଗିରି ମୁଁ ଯାଇଛି ଅଲେଗିରି ମାଷ୍ଟର ଥିଲା ସେପଟେ ଆମର ରତ୍ନଗିରି ପଟରେ ମେଦୁଆକୁଳ କଣ କରିବ ବସିବ ଖାଇଥାନ୍ତେ ପଳେଇଥାନ୍ତେ ମାଛ ଫାଛ ଧରିଥାନ୍ତେ ଭଲ ଲାଗୁଛି ଖାଇବା ତ ଖାଇବା ଠିକ ଅଛି ଖାଅ ଚପଲଟା ଆଗେ ଯାଇ କିଣିଦେବ ପହଞ୍ଚିଲା ପରେ ସାମଲକଟରେ ପହଞ୍ଚିଲା ପରେ କମ୍ ଦାମରେ ବେଶୀ କିଣିବନି ପଇସା ବି ନାହିଁ 1000 ଟଙ୍କା ଜମାରୁ ଆଗେ ଚପଲ କେଟା କିଣିଦେବ ପ୍ୟାଣ୍ଟ ଗୋଟା ଯଦି ପାରିବ ଗୋଟେ ପ୍ୟାଣ୍ଟ ଗୋଟା କିଣିଦେବ ଠିକ୍ ଅଛି ଆଉ ଆମର ଯେତିକି ସକ୍ଷମ ଥିଲା ତମକୁ ଇଏ କରିଦେବ କିଣିଦେବ ଯାଇ ପହଞ୍ଚିବ ଯାଇକି ଆଉ ଚାଲ ଯିବା ଚାଲ ଭାଇ ଚାଲ ଆସ ଆସ ଛାଡ଼ିଦେଇ ଆସିବା ଆଉ ଦେଖୁଥିବେ ସବୁ କାମ ସରିଗଲା ତାପରେ ଏବେ ଭାଙ୍ଗି ନେଉଛୁ ଛାଡ଼ିବା ପାଇଁ ଏଇଠି ବସ୍ ଷ୍ଟପ୍ ଅଛି ସେ ପାଖରେ ବସ୍ ଆସିବ ସେଇଠି ପଳେଇବେ ସେ ସାମଲକଟ ତାପରେ 6:15 ତାଙ୍କର ଅଛି 6:10 ଇଷ୍ଟ କୋଷ୍ଟ ଅଛି ସେଥିରେ ତାଙ୍କୁ କହିଛି ପଳେଇବେ ଆଉ ଚାଲ
ଭାଇ ପହଞ୍ଚିକି ଫୋନ୍ କରିବ, ମନ କରିକି ଚପଲ ହେଠି ଥୋଇଦେଲ, ଚପଲ ବାଟରେ କିଣିବ, ବସ୍ ରହିଲାନି, ଏ ପୁରା ଫୁଲ୍ ଅଛି ବା, ଫୁଲ୍ ଥିଲା ବେଳେ ରହିଲାନି, ଆଉ ଗୋଟେ ବସ୍ ଆସୁ, ୱେଟ୍ କର ଆଉ, ବସ୍ ଆସିଗଲା, ଏ ସ୍ପିଡ଼୍ରେ କ'ଣ ପଳେଇ ଯାଉଛନ୍ତି, ଇଏ ବି ରହିଲାନି, କେଉଁ ଜାଗା କହିଲେ ସାମଲଗଡ଼ା ନା, ପେଦାପୁରମ୍ ଯିବେ, ନାଇଁ ନାଇଁ ସେ ଜାଣିନାହାନ୍ତି ଆଉ ଛାଡ଼ ନା, ନାଇଁ ନାଇଁ ଜାଣିନାହାନ୍ତି ସେ, ସେ ଭାଷା ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ବାଟରେ କେଉଁଠି ଛାଡ଼ିଦେବ ଯଦି ସେ, ନାଇଁ ନାଇଁ ଡାଇରେକ୍ଟ ବସ୍ରେ ବସେଇଦେବା, ନାଇଁ ଡାଇରେକ୍ଟ ବସ୍ରେ ବସେ ଛାଡ଼ ଦେ, ନା ବସ୍ ଆସିବ, ଯେଉଁ ଡାଇରେକ୍ଟ ଯେଉଁଟା ଯିବ ସେଇଟା ଯିବା, ଯିବନି ସାମଲଗଡ଼, ଯିବ ସାମଲଗଡ଼ ଯିବ, ପଇସା ହଁ ପଇସାଟା ପଚାରିଦେ, ଏ ତାଙ୍କୁ ନାଇଁ ପଇସା ପତ୍ର ଅଧିକ ଯଦି ମାଗିଦେବ, ପହଞ୍ଚିକି ଫୋନ୍ କରିବ, ପହଞ୍ଚିକି ଫୋନ୍ କରିବ, ଯାଅ ଯା ଠାକୁର ଭଲ ଭାବରେ ପହଞ୍ଚାଇ ଦିଅନ୍ତୁ, ପଳେଇଲେ ଭାଇ ଆମର ଦୁଇ ଦିନ ହେଲା ଆସିକି ବହୁତ ଟେନସନରେ ଥିଲେ, ଚାଲ ଘରୁ, ନମ୍ବର ତାଙ୍କ ପୁଅ ପାଖରେ ଅଛି କହିଲେ ବା, ମୁଁ ଲେଖିକି କହୁଥିଲି, ସେଇଟା ତ ମୁଁ କହୁଥିଲି ତାଙ୍କୁ, ସେ ଶୁଣିଲେନି ଆଉ, ଭାବୁଥିଲି ନମ୍ବରଟା ଦେଇଥାନ୍ତି, ମୋର ଟିକେ ଧ୍ୟାନ ରହିଲାନି ଗାଡ଼ି ପାଇଁ, ନା ମୁଁ କହୁଥିଲି କାଗଜରେ ଦେଇଦେଇଥାନ୍ତି ଲେଖିକି, ଯଦି ବାଟରେ କେଉଁଠି ଅସୁବିଧା ହେଇଥାନ୍ତି, ଟ୍ରେନ୍ରେ ଅସୁବିଧା ହେଇଥାନ୍ତି, ଯାଇପାରିଥାନ୍ତି ନ ଯାଇପାରନ୍ତି ଫୋନ୍ କରିଥାନ୍ତେ, ହଁ ଚଳିବ ଆଉ, ଭଗବାନ ଉପରେ ଛାଡ଼ି ଦିଅ, ତେଣୁ ଯାହା ହେବ ଦେଖାଯିବ, ତ ଏଇଟା ଥିଲା ଗୋଟେ ଷ୍ଟୋରି ଏହାର।